ନାଇଁ ନାଇଁ ଆସ ନାଇଁ ଆଜିକାଲି ଯେଉଁ ପ୍ରକାର ଗରମ ହେଉଛି କେଉଁ ଜାଗାରେ ବି ଟିକେ ରହି ହେଉନାହିଁ କା। ତ ଭଗବାନଙ୍କ ଦୟାରୁ ଆମ ଗାଁରେ ଗୋଟେ ଜାଗା ଅଛି, ଆମ ଗାଁ ଶିବ ମନ୍ଦିର। ସେଇ ଜାଗା ଗଲେ ଯେତେ ଖରା ହେଉଥାଉ ନା କାହିଁକି, ଯେତେ ଗରମ ହେଉଥାଉ ନା କାହିଁକି, ଶାନ୍ତି ଲାଗେ ଜୀବନ। କାହିଁକିନା ସେ ପରିବେଶଟି ସେମିତି ଅଛି। ଚାରିଆଡ଼େ ପର୍ବତ ଅଛି, ମଝିରେ ଶିବ ମନ୍ଦିର, ତାପରେ ୱାଟରଫଲ୍ ସବୁ ଅଛି। ତ ଆମେ ଯାଉଛୁ ଆମ ସାଙ୍ଗମାନଙ୍କ ସହ। ତ ସେଇଠି ଟିକେ ବସିବୁ, ତାପରେ ଗାଧେଇକି ଫ୍ରେଶ ହେଇକି ଆସିବୁ। ଆସୁଛି ପାଣିରେ ବୁଡ଼େ ଦେ। मैं तो ज़िदा ज़्यादा मैं तो तो फ्रेंड्स एबे आमर गाधा गुधी सरीगला। एबे जाऊँ आम घर को।